କାକରା ଏତେ ସୁନ୍ଦର ଲାଗୁଛି ଅମୃତ ଭଳିଆ ଲାଗୁଛି ବୁଝିଲ। କାକରା ନେଇକି ଦୋକାନ ହଁ କାକେରା ନେଇକି ଦୋକାନ କାକରା ନେଇକି ଦୋକାନ କାକରା ହଁ କାକରା ଆମେ ଖାଇଛୁ ବଢ଼ିଆ କାକରା ଖାଇବାକୁ ବଢ଼ିଆ ଲାଗୁଛି। ଯୁଆଡ଼େ ଯାଉଛି ବଜାରରେ ସିଆଡ଼େ କାକରା ବୋଲି ସମସ୍ତେ କହୁଛନ୍ତି ଏଇ ଟାଇପ୍ର କାକରା ଆଉ କୋଉଠି ଖାଇଛନ୍ତି? ନା ଏଇ ଟାଇପ୍ର କାକରା ଆମେ ଖାଇନୁ। ଏ କାକରା ଏଇ ଅଡ଼ଶପୁର ଫେମସ୍ ଖାଇଛୁ। ଫେମସ୍ କାକରା ରାଜାଙ୍କର ତାହେଲେ ଟୋଟାଲି ଫେମସ୍। ହଁ ପୁରା ଫେମସ୍ ଟିକେ କ'ଣ ଫେମସ୍। ତାହେଲେ ଠିକ୍ ଅଛି। ମେନ୍ କାକେରାଟା ଦଳାଟା ହେଲା କଷ୍ଟ ନୁହେଁ କି? ଜନ୍ତା ଏଇଟା ଆମେ 5 ଟଙ୍କିଆ ଚାଲିଛି 5 ଟଙ୍କିଆ ଗୋଟା କାକେରାକୁ କେତେ ବର୍ଷ 5 ଟଙ୍କା ଚାଲିଛି। 5 ଟଙ୍କାରେ କ'ଣ ଗୋଟେ କାକେରା କ'ଣ କେମିତି କ'ଣ ଲାଭ କ'ଣ ଲାଭ ତ ହେଉନଥିବ ବେଶୀ। ଲାଭ ଆଉ କ'ଣ ସେ 5 ବର୍ଷ ତଳେ ଯାହା ଥିଲା ଆଜି ବି ସେଇଆ ବଜାଇ ଚାଲିଛି। ଆଜି ସେଇଆ କିନ୍ତୁ ରେଟ୍ ସବୁ ବଢ଼ିଗଲେ। ହଁ ରେଟ୍ ସବୁ ଅଧିକା। ଏଇ ଯେଉଁ ଦହି ଛେନା ଚୋପୁଥିଲି ଦହି ଛେନା କିଲୋ ଆମେ କିଣିଥିଲୁ 100 ଟଙ୍କା ଲେଖା କିଲୋ ଦାରିଆ। ବର୍ତ୍ତମାନ ଦହି ଛେନା 180 ଟଙ୍କା। ଆଉ ତ ସବୁ ଜିନିଷ ବଢ଼ିଗଲା। ତେଲ 65 ଟଙ୍କା ଲିଟର ଥିଲା ଆସି 165 ହେଲି। ଗ୍ୟାସ୍ 600 ଟଙ୍କାରୁ 1100 ଟଙ୍କା। ଆଉ ଆସିବ କୁଆଡ଼େ ଲାଭ କିନ୍ତୁ ଏଇଆ କ୍ୱାଣ୍ଟିଟି ଟିକେ କମିଯାଏ। ସେଇ ଯେଉଁ 5 ଟଙ୍କିଆ କଥା କହିଲି 5 ଟଙ୍କାରେ ଆଗରୁ ଯେମିତି ଆଗରୁ ଯେତିକି ଲେଖା ଦିଆହେଉଥିଲା ପୁର ତା ଛେନା ଯେତିକି ଦିଆହେଉଥିଲା ଏଇଟା କ୍ୱାଣ୍ଟିଟି କମିଯାଇଛି। ଆଉ ଅଛି ଆଉ ଗୋଟେ ସ୍ପେଶାଲ ଅଛି 2 ପ୍ରକାର 3 ପ୍ରକାର 2 ପ୍ରକାର ସ୍ପେଶାଲଟା ହେଉଛି 10 ଟଙ୍କା। ଆମର ଯେଉଁ ଅଛନ୍ତି ଭଲ କଷ୍ଟମର ଫୋନ୍ ନମ୍ବର ନେଇ ରଖିଛନ୍ତି ସେ ଫୋନ୍ କରିଦେବେ ଆମର ସ୍ପେଶାଲ କାକରା ଦିଅ। ସ୍ପେଶାଲ କାକରା କ'ଣ ନା ଛେନା ଟିକେ ଅଧିକା ରହିବ ଚିନି କମ୍ ରହିବ। ଆଚ୍ଛା ଆଚ୍ଛା ସେଇଟା ଯିଏ ଥରେ ଖାଇଛି ସେ ଆଉ କାହିଁକିନା ଏଥିରେ ଯାହାହେଲେ କ୍ୱାଣ୍ଟିଟି କମ୍ ରହିବ ଅବଭିୟସଲି କମ୍ ରେଟ୍ରେ। କାହିଁକିନା ଛେନା ଖଣ୍ଡକ ଛେନା କିଲୋ 180 ଚୁପୁଡ଼ି ଦେଲେ କିଲେ ଛେନା 700। ଭଲ ଭାବରେ ମିକ୍ସ ହେଇଗଲା ବର୍ତ୍ତମାନ କାକେରା ପାଇଁ ପ୍ରସ୍ତୁତ ପୁରା ଭଲ ମିକ୍ସ ହେଇଗଲା ଆଉ ଛେନା ଚିନି ଗୋଲମରିଚ ଇଏ ହେଲା ଆମର 5 ଟଙ୍କିଆ। ଏଇଟା 5 ଟଙ୍କିଆ ସାଇଜ୍। ଆଉ ଆମର ଗୋଟେ ସ୍ପେଶାଲ ଅଛି ସେଟା ହେଲା 10 ଟଙ୍କା। କାକରା ନେଇକି ଦୋକାନ ହଁ କାକେରା ନେଇକି ଦୋକାନ କାକରା ସେଇ କ୍ୱାଲିଟି ଅଛି ବୋଲି ତ ଲୋକ ଯେଉଁମାନେ ଜାଣିଛନ୍ତି। ଅଡ଼ଶପୁର ମାର୍କେଟରେ ଗୋଟେ ତ କାକେରା ଦୋକାନ କୋଉଠି ବି ପାଇବେନି। ଆଉ ଆଗରୁ କୋଉଠି ଭାଇ କାମ କରିଥିଲେ? ନାଇଁ ଆଗରୁ ଏ ଲାଇନ୍ ବନୁ ମୁଁ ଛତିଆ ଆମର ଯେଉଁଟା ଛତିଆ ଫେମସ୍ ଫେମସ୍ କାକେରା ପ୍ରସିଦ୍ଧ କାକେରା ଯେଉଁ ସେଠୁ ଜଣେ ମିସ୍ତ୍ରୀ ମୁଁ ନେଇକି ଆସିଥିଲି। ଆଉ ସିଏ ମୋର ଗୋଟେ ସାଙ୍ଗସାଥି ହିସାବରେ ସିଏ ତାଙ୍କ ବାପା ସେ ଘରେ ଥିଲେ। ସିଏ ଯେଉଁ ଦୋକାନରେ ଥିଲେ ଏଠୁ ରାଗିକି ଟିକେ ପଳେଇ ଯାଇଥିଲେ ସେଠୁ ଘରେ ଥିଲେ। ମୁଁ ତାଙ୍କୁ ନେଇକି ଆସିଲି। ଫାଷ୍ଟ ମୋତେ ସିଏ କହିଲେ ଆଉ କାକେରା ହେବ ଇଏ ହେବ। ମୁଁ କହିଲି କାକେରା କ'ଣ ନା ଏ ପିଠା ଯେଉଁ ମିଳେ ସେଗୁଡ଼ା କିଏ ଖାଇବ ଆମର କିଏ ଖାଇବ ଘରେ ଘରେ ପିଠା ହେଉଛି ପିଠା ଗୋଟେ କ'ଣ ଜଳଖିଆରେ ଯାଏ ସେରା କ'ଣ ବେପାର ହେବ। କହିଲା ତୁମେ ଆଗ ଦେଖ ତାପରେ କହିବ। ତାପରେ ସେଠୁ ଆସିଲେ ଆସିକି ତାପରେ ଆରମ୍ଭ କଲୁ। ଆରମ୍ଭ କରିବା ଭିତରେ ତା ସାଙ୍ଗରେ ସବୁ ଜିନିଷ ହୁଏ ଉପମା ହୁଏ ବରା ହୁଏ ଇଡଲି ହୁଏ ସବୁ। କିନ୍ତୁ କାକେରା ଏମିତି ଡିମାଣ୍ଡ ହେଲା ମାନେ ଆମେ ଯୋଗେଇ ପାରିଲୁନି କାକେରା। ସ୍ପିଡ୍ ଭାଇଙ୍କର ଦେଖ ସେମିତି ପୁରା କାମ ଶିଖିଲା ପରେ ଧଡ଼ଧଡ଼ ସବୁ ଚାଲିଛି। 5 ମିନିଟ୍ରେ 100 କାକେରା 5 ମିନିଟ୍ରେ ପୁରା 100 କାକେରା ଘଣ୍ଟା ଦେଖିବେ 5 ମିନିଟ୍ ଲୋକ ଠିଆ ହେଇଥିବେ କହିବେ ଭାଇ କାକେରା ଅଛି ଆମକୁ ହଁ ଅଛି ହଁ ସାଙ୍ଗେ ଠିଆ ହେବା କଥା କହିବୁନି କହିବୁ ହଁ ଅଛି। ସିଏ ତ ଓହ୍ଲେଇକି ଆସିବେ ଆମେ ଟିକେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଭିତରେ ସେ ଜାଣିପାରିବେନି ଆମେ କେତେବେଳେ କାକେରା ଗଢ଼ିକି ପକେଇ ସାରିଲୁଣି ହେଲା। ନାଇଁ 5 ଟଙ୍କା ହେଲେ ସେମାନେ ଯିଏ ନଡ଼ିଆ ପୁରେଇଛନ୍ତି ଛେନା ନାଇଁ ଟୋଟାଲି ନଡ଼ିଆ ମୁଁ ଦିଏନି ନଡ଼ିଆ ନାହିଁ। ଏମିତି ଓଷା ବା ପର୍ବପର୍ବାଣି ଛେନା ସର୍ଟ ପଇଲା ସେତେବେଳେ ଛେନା ସାଙ୍ଗରେ ନଡ଼ିଆ କିଛିଟା ମିକ୍ସ ହେଇକି ଦିଆ ହୁଏ। ସେ ଦିନେ 2 ଦିନ ପାଇଁ ନହେଲେ ଆଉ ବର୍ଷ 12 ମାସ ସବୁବେଳେ ଛେନା ଚିନି ନଡ଼ିଆ ନାହିଁ। 10 ଟଙ୍କା ଖାଇବାକୁ ଭଲ ଲାଗିବ କାଟିକି। ତାର କ୍ୱାଲିଟି କ୍ୱାଣ୍ଟିଟି ବି ଅଧିକା। ପାଖରେ ଜଣେ ସାର୍ ଅଛନ୍ତି
ଆଉ ଜଣେ ଡକ୍ଟର ଅଛନ୍ତି ଆମର ଏଠି ମେଡ଼ିକାଲ ଡକ୍ଟର ଜଣେ ପ୍ରକାଶ ପ୍ରଧାନ ଦୋକାନକୁ ଆସନ୍ତି ବେହେରା ସାରେ ସିଏ ତାଙ୍କର ସବୁ ଯାଏ ଏଇଭଳିଆ କାକରା। ଆଉ ନିମାପଡ଼ା ବି ଯାଏ LIC ଅଫିସ ତାଙ୍କର କାକରା ଏଇଠୁ ନିମାପଡ଼ା ଯାଏ? ଏଠୁ ନୟାଗଡ଼ ଯାଇକି ନିମାପଡ଼ା କ'ଣ ନିଆଳି ଆଉ କାକଡ଼ପୁର ଅଷ୍ଟରଙ୍ଗ ସବୁଆଡ଼େ ଯାଉଛି ପାଉନାହାନ୍ତି ପଚାରି କାରଣ ମୋ ଦୋକାନ ଟିକେ ବୋର୍ଡ଼ ଫୋର୍ଡ଼ ନାହିଁ। ରେକର୍ଡିଂ କରୁଛି। ये कैसे खंडे पड़ो ये कैसे खंडे करे बाहर ये कैसे लगे बाहर କଢ଼େଇରେ 3-4 ମିନିଟ୍ ଆଉ 4 मिनट रे बाहर दियो। ଟିକେ ହାଇ ଆଞ୍ଚ ସବୁବେଳେ ପାଇଁ ଆଉ ଆଞ୍ଚ ସ୍ଲୋ ହେଇଗଲେ ଗଲା ଫାଟିଯିବ। वो आंच स्लो हेले काकरा फाटी जीव। ତା ପାଇଁକା କାକରା ପାଇଁ ଗ୍ୟାସ୍ ପୁରା ଯେମିତି ଆମର ରସଗୋଲା ପକେଇଲେ କାକରା ଭଲ କାକରା ହଉଛି। केते वर्ष लानी खाउछन काकरा? ଏଇଠି 5 ବର୍ଷ ହେଲା ଖାଉଛୁ। 5 वर्ष लानी काकरा खाउछन। काकरा टेस्ट केमते कोन? କାକରା ଟେଷ୍ଟ ଭଲ ଅଛି। ଭଲ ଅଛି। ଏଇ ତ ଅଡସୁ ମାର୍କେଟ ଗୋଟିଏ କାକରା ଦୋକାନ। ଗୋଟେ ତ हां କାକରା ଚଟୁ କଢ଼ା ହେଇଗଲା ଏଇଠି ଧୀରେ ଧୀରେ ସବୁ ଭାସିଲା ହେଲା ଧୀରେ ଧୀରେ ସବୁ ଭାସିବ ମାନେ ଗ୍ୟାସ୍ ଟିକେ ସ୍ଲୋ ହେଇଗଲା। तो भासिला पर गैस लो होई जीव। ଗ୍ୟାସ୍ ଟିକେ କମି ହେଇଯାବ ଆଉ ନହେଲେ ସେଇ ଆଞ୍ଚ ରଖିଲେ ଉପର କଲର୍ ହେଇଯିବ ଭିତର କାଦୁଆ ରହିବ କଞ୍ଚାଳିଆ ରହିବ। ଯେଉଁଠି ଯେତିକି ପରିମାଣ ଗ୍ୟାସ୍ ଦରକାର ସେତିକି ଦିଆହେବ ଆଉ ପ୍ରଥମରୁ ଯଦି ଗ୍ୟାସ୍ କମେଇଦେବ ସେ ଫାଟିଯିବ ସବୁ। ପ୍ରଥମରୁ ଜୋର ଦେବ ତାପରେ ଟିକେ ଭାସିଗଲା ପରେ ତାର କମେଇଦେବ ସେ ତାପରେ ଧୀରେ ଧୀରେ ସେତିକି ହେବ ଆଉ ଟିକେ ଥଣ୍ଡା ହେଲେ ଖାଇବ ଏତିକି ଗରମ ଖାଇପାରିବ। କାଗଜ ଦେ ଗୋଟେ ଆମେ ନେଇଯିବା ସେଠି ଖାଇବା ନା କ'ଣ? ଆଉ ଖାଇବ ଏଇଠି ଖାଇଯିବ। ଓ ବଢ଼ିଆ ଲାଗୁଛି ଆଉ ଭଲ ଚମତ୍କାର। ଏମିତି ଚମତ୍କାର ସଂସାର ନାହିଁ ନା। କାକରା ପୁରୀରେ ବି କଟକ ସେରେ ନଥିବ, ଛତିଆରେ ବି ଏମିତି ହେଇନଥିବ। ଛତିଆରେ ନଥିବ। ଆଉ ଛେନାଟା ତ ଛତିଆରୁ ଆସୁ। କାକରା ଏତେ ସୁନ୍ଦର ଲାଗୁଛି ଅମୃତ ଭଳିଆ ଲାଗୁଛି ବୁଝିଲ। ଆଉ ଏ କାକରା ଖାଇଲେ କଟକ ଏରିଆ ସହ କମ୍ପିବ। ଆସିଗଲା ଭାଇଙ୍କର ଗରମ ଗରମ କାକେରା ଯାହାକି ଟେଷ୍ଟ କରିବା ଦେଖିବା କେମିତି ଲାଗୁଛି। ଏଠି ତ ପ୍ରାୟ ଲୋକ ସମସ୍ତେ କହୁଛନ୍ତି କାକେରା ଭଲ ଲାଗୁଛି। ଦେଖିବା ଆମେ ଟେଷ୍ଟ କରିବା ଏବେ କାକେରାଟା କେମିତି ଲାଗୁଛି। ପୁରା ଶିରା ଟାଇପ୍ର ଯାହାକି ଆମେ ନେଇ ଆସିଛୁ ଆଜି ଅଡ଼ସରୁ ମାର୍କେଟରେ ରାଜା ଭାଇଙ୍କର ଗରମା ଗରମ ଛେନା କାକେରା ଯାହାକି ଅଡ଼ସରୁ ମାର୍କେଟ ବହୁତ ଫେମସ୍। ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଗରମ ଏତେ ଜୋର ଯେ କହିଲେ ନ ସରେ। କାକେରା କେବେ ଖାଇଛ? ହଁ ଖାଇଛୁ କାକେରା କେମିତି ବହୁତ କ'ଣ? ଭଲ ମିଠା ଅଛି। ବହୁତ ମିଠା ଅଛି ହଁ। ନା ଆଉ କୁଆଡ଼େ ବନ୍ଧୁବାନ୍ଧବ ସବୁ ଘରକୁ ହଁ ହଁ ନେଇକି ବନ୍ଧୁବାନ୍ଧବ ଘରୁ ନେଇକି ଯାଇଛୁ। ହଁ କାକେରା ବହୁତ ଭଲ ଲାଗୁଛି ରାଜା କାକେରା। ଦୋକାନ ତ ଏଇଠି ଆମର ତିର୍ଛକି ପାଖରେ ପିଛଇ ପାଖରେ ଜଗତସିଂହପୁର ଯିବା ରାସ୍ତା ମାଛ ପେଟ୍ରୋଲ ଲାଇନ୍ ସାମ୍ନା କହିଗଲେ ଆଉ। ଗୋଟେ ମା ତାରିଣୀ ହୋଟେଲ ତିର୍ଛକି ପୁରା ପ୍ରପର ତିର୍ଛକି ଆଉ ଅଟୋ ମା ତାରିଣୀ ହୋଟେଲ ପାଖରେ। ଆଉ ଫୋନ୍ ନମ୍ବରଟା ଭାଇ ନମ୍ବରଟା 907877764110।